ନମସ୍କାର ଶ୍ରୋତା ବନ୍ଧୁ, ସ୍ପନ୍ଦନର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରଜ୍ଞା ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ କବିତା, କବିୟତ୍ରୀ ନିର୍ମଳା ନାୟକଙ୍କ ଦ୍ୱାରା ଲିଖିତ ଶବ୍ଦ କହେ କଥା। ଶବ୍ଦ କହେ କଥା। କୃଷ୍ଣକାୟ ଆକାଶଟା ଲମ୍ବି ଯାଇଛି ଅସରନ୍ତି ରାସ୍ତା। ଆକାଶର ପ୍ରଶାନ୍ତ ଶରୀରେ ଖଣ୍ଡ ଖଣ୍ଡ ବାଦଲର ଢାଙ୍କୁଣୀ। ମେଘ ହସାଏ ପୃଥିବୀକୁ ବାଦଲର ପେଟ ଚିରି ଟୋପା ଟୋପା ବର୍ଷାରେ। ମେଘ ହସାଏ ପୃଥିବୀକୁ ବାଦଲର ପେଟ ଚିରି ଟୋପା ଟୋପା ବର୍ଷାରେ। ମମତାର ଅଛିନା ବନ୍ଧନରେ ହସି ଉଠେ ଏ ଘର ସଂସାର। ସମ୍ପର୍କର ନିବିଡ଼ତାରେ ଗଢ଼ି ଉଠେ ନୂତନ ଜୀବନ। ମମତାର ଅଛିନା ବନ୍ଧନରେ ହସି ଉଠେ ଏ ଘର ସଂସାର। ସମ୍ପର୍କର ନିବିଡ଼ତାରେ ଗଢ଼ି ଉଠେ ନୂତନ ଜୀବନ। ଜନ୍ମଦାତ୍ରୀର ପ୍ରସବ ଯନ୍ତ୍ରଣା ହଜିଯାଏ, ଦେହେ ମଧ୍ୟେ ମାତୃତ୍ୱର ପରିଚୟ। ଜନ୍ମଦାତ୍ରୀର ପ୍ରସବ ଯନ୍ତ୍ରଣା ହଜିଯାଏ, ଦେହେ ମଧ୍ୟେ ମାତୃତ୍ୱର ପରିଚୟ। ଜନନୀର କ୍ଳିଷ୍ଟ ସହ୍ୟ ନ କରିପାରି କୁଆଁ କୁଆଁ ଡାକେ ସନ୍ତାନ। ଅନ୍ଧକାର ପ୍ରସ୍ଥାନେ ଆଲୋକର ଆଗମନ। ଭରିଯାଏ ଫୁଲର ମହକ, ସେତେବେଳେ ସୃଷ୍ଟି ହୁଏ ମାନବରୂପୀ ମହାପୁରୁଷ। ଅନ୍ଧକାର ପ୍ରସ୍ଥାନେ ଆଲୋକର ଆଗମନେ ଭରିଯାଏ ଫୁଲର ମହକ, ସେତେବେଳେ ସୃଷ୍ଟି ହୁଏ ମାନବରୂପୀ ମହାପୁରୁଷ। ଶ୍ରୋତାଗଣ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କବିତାଟିକୁ ଶୁଣିବା ପାଇଁ। ଆଶା କରେ କବିତାଟି ଆପଣଙ୍କ ମନକୁ ଛୁଇଁଥିବ। ନମସ୍କାର ଶ୍ରୋତା ବନ୍ଧୁ।